News Fuse, News Fuse, News Fuse. ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର 1346 ନମ୍ବର ଏପିସୋଡକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ ଏଇଭଳିଆ ରହିଲା ଯେ ରାଜ୍ୟସଭା ରାଜନୀତି ପ୍ରେମ ପଡ଼ିଲା ଭାରି। ଆଉ ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍ରେ ଅନେକ ଅକୁହା କାହାଣୀ। ବନ୍ଧୁ, ବସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ news fuse. News Fuse, News Fuse, News Fuse. ଆଜ୍ଞା, ନବୀନ ନିବାସ ପ୍ରଥମରୁ ଆପଣ କହିବେ, ବିଜେପୁର ବିଜୟ ଖୁସି ତ ପାଳି ସାରିଲେଣି, ଆଉ ପୁଣି ସେଠି କି ଖୁସି ହୋ ଯାଉଛ କାହିଁ? ଏତେ କଥା ଜାଣିନୁ ଆଜ୍ଞା, ହେଲେ କେଡ଼େ କେଡ଼େ ନେତା ନବୀନ ନିବାସ ଆଡ଼େ ମୁହଁଇଛନ୍ତି, ଆପଣ ସେଇଆକୁ ଟିକେ ଦେଖନ୍ତୁ ବୋଲି ଆମେ ଚାହିଁଲୁ ବୋଲି ଆପଣଙ୍କୁ ନେଇକି ଆଇଲୁ ଆମେ। ଏକକୁ ଆରକେ ବଳିକି ନେତା। ନେତ୍ରୀ ବି ଅଛନ୍ତି, ମାଳ ମାଳ ମନ୍ତ୍ରୀ। ଏମିତିଆ ଦୃଶ୍ୟ ଦେଖି ଲାଗୁଛି ନବୀନ ନିବାସରେ ମେଳା ନାଗିଛି କି ହେ। ଆଲୋ ଆଲୋ, ୟା ଭିତରେ ଗୋଟେ କ'ଣ ପ୍ରେସ୍ ଗାଡ଼ି ମାଡ଼ି ଯାଉଛି। ଭିତରେ କୋଉ ସାମ୍ବାଦିକ କିଏ ହେଇ ମ, କ'ଣ କହୁଛ? ଆରେ ଇଏ ପା ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ ମହାଭାଗ। ଇଏ ନବୀନ ନିବାସ ମେଳାକୁ କିଏ ଆଇଲେ? କିଏ ଆଇଲେ? କଥା ତ ଖୋଲିଗଲାଣି, ଆଉ କ'ଣ? ସାର୍ ଆମର ଏବେ କୃଷକମାନଙ୍କ ନେତା ହେଇ ସେମାନଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। ଆପଣ ବୋଧେ ଭୁଲି ଯାଇଛନ୍ତି ସେ କଥା, ଏକଥା ବି ମଧ୍ୟ ଭୁଲି ଯାଇଛନ୍ତି। 2-3 ମାସ ତଳେ ସାର୍ ଆମର ନବୀନ ନିବାସ ଆସି କୃଷକମାନଙ୍କର ଦୁଃଖ ବଖାଣିଥିଲେ କି ନାହିଁ? ଆଜି ବି ଆମ କୃଷକମାନେ ସେମିତି ଦୁଃଖରେ ଅଛନ୍ତି କି ନାହିଁ? ସୌମ୍ୟବାବୁ ବୋଧେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେଇ ସ୍ୱାର୍ଥ ବିଷୟରେ କହିବାକୁ ଆସିଥିବେ। ନବୀନ ନିବାସ ଯାଇ କୃଷକଙ୍କ ସ୍ୱାର୍ଥ ବାବଦେ କି କି ଆଲୋଚନା ହେଉଛି ଆପଣ ଶୁଣିବା ହୁଅନ୍ତୁ। ଇଏ କଥା ଛାଡ଼ନ୍ତୁ, ନବୀନ ବାବୁ ଆସିଲେଣି, ପଛେ ପଛେ ସୌମ୍ୟବାବୁ ଆସୁଛନ୍ତି। ଉଭୟଙ୍କ ମୁହଁରେ ଚନ୍ଦ୍ରଉଦିଆ ହସ ଲାଗୁଅଛି। ଗୋଟାଏ ଫଳପ୍ରଦ ଆଲୋଚନାଟେ ବୋଧେ ଭିତିରିଆ ସରିଯାଇଛି। ଏବେ ବାଇଟି ପାଳି। କ'ଣ କହିଲେ ଆମ ମୁଖ୍ୟମନ୍ତ୍ରୀ? I am very glad that Sri Soumya Ranjan Patnaik is joining the Biju Janata Dal today. I'm sure he will prove to be a tremendous asset for the party. ଆଲୋ ଆଲୋ, କଥା ଏଠେଇ। ଆଉ ନବୀନ ବାବୁଙ୍କ ଭାଷାରେ ସୌମ୍ୟ ବାବୁ ଆଜିଠୁ ବିଜେଡ଼ିରେ ମିଶିଲେ, ଆଉ ସିଏ ବିଜେଡ଼ି ପାଇଁ ମୂଲ୍ୟବାନ ସମ୍ପତ୍ତି। ଆପଣ ଏ କଥା ବି ପଚାରି ଦେଇ ପାରନ୍ତି, ଯେଉଁ କୃଷକଙ୍କ ସ୍ୱାର୍ଥ କଥା କହୁଥିଲ ତମେ, ତାର ତ କିଛି ଗନ୍ଧ ବାସ୍ନା ମିଳିଲା ନାହିଁ। ସୌମ୍ୟ ବାବୁ କ'ଣ କହୁଛନ୍ତି ଆପଣ ଆଉ ଥରେ ଶୁଣି ଦିଅନ୍ତୁ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ର ଆନ୍ଦୋଳନ ବନ୍ଦ ହେବାର ନାହିଁ, କାରଣ ଏ ଆନ୍ଦୋଳନ କୌଣସି ବ୍ୟକ୍ତି ବିରୁଦ୍ଧରେ ନୁହେଁ କି ଦଳ ବିରୁଦ୍ଧରେ ନୁହେଁ। ଇଏ ମଧ୍ୟ ଗୋଟିଏ ବିଚାର। ଆଉ କୃଷକଙ୍କ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ତ ସେ ସଂଗ୍ରାମ ଜାରି ରଖିବେ। ହଁ, ଆଉ କ'ଣ ରହିଲା କଥା? ଆପଣ କହିବେ ସେ ଚିଟଫଣ୍ଡ କଥା, ସେ ଆନ୍ଦୋଳନ ବି ଚାଲିବ। ସାର୍ ପା ନିଜେ କହିଲେଣି। ଚାଲିବ। ଚିଟଫଣ୍ଡର ଯେଉଁମାନେ ଅର୍ଥ ହରାଇଛନ୍ତି, ସେମାନଙ୍କର ଅର୍ଥ କିପରି ଫେରସ୍ତ ମିଳିବ, ସେଥିପାଇଁ ସ୍ୱର ଉତ୍ତୋଳନ କରିବାରେ କ'ଣ ବନ୍ଧ? ଭାଇ, ସାମ୍ବାଦିକଙ୍କୁ ପାରିହେବନି। ପଚାରିଲେଣି, ରାଜ୍ୟସଭା ନେଇ ଆପଣଙ୍କ ନାଁ ଚର୍ଚ୍ଚାରେ ଉଠୁଛି। ମୁଁ କୌଣସି ସର୍ତ୍ତ ରଖି ମିଶି ନାହିଁ। ସେ କୌଣସି ସର୍ତ୍ତ ନେଇ ମିଶି ନାହାନ୍ତି। ସିଏ ଗୋଟା ବିଚାର ଆଉ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ବିଜେଡ଼ିରେ ମିଶି ଅଛନ୍ତି। ସାମ୍ବାଦିକ ଭାଇମାନେ ମୋର ସଜ ମାଛରେ ପୋକ ପକେଇଦେବେ ଟାଉଁ ଟାଉଁ। କିଛି ବେଶୀ କଥାବାର୍ତ୍ତା ହୁଅନ୍ତୁ ନାହିଁ। ବିଜେଡ଼ି ନେତାମାନେ ସାର୍ଙ୍କୁ ଭିତରକୁ ନେଇଗଲେଣି। ଯିବା। ଏ ନାଇଁ ଓ, ଭିଡ଼ କମୁନାହିଁ। ଆଉ କିଛି କାର୍ଯ୍ୟକ୍ରମ ରହିଗଲା ବୋଧେ। 5 ମିନିଟ୍ ଟିକେ ରହିଯାନ୍ତୁ ତ। ପୁଣି ମୁଖ୍ୟମନ୍ତ୍ରୀ ବାହାରିଲେ, ଦେଖିବା ଆଉ କିଏ କିଏ ତାଙ୍କ ସାଙ୍ଗରେ ବାହାରୁଛନ୍ତି। ହଁ, ଆମ ସମାଜସେବୀ ତଥା ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ। ଆପଣ ପଚାରେ, ସାର୍ ଏଠି କାହିଁ ଆଇଛନ୍ତି? ସବୁ ଜାଣିଛନ୍ତି, ପୁଣି ପଚାରୁଛନ୍ତି। ଓହୋ, ସାର୍ ଗୋଟେ ଏଠିକି ଆଦିବାସୀ ପିଲାମାନଙ୍କର ପାଠପଢ଼ା ବାବଦେ କହିବାକୁ ଆସିଥିବେ, କ'ଣ ଗୋଟେ ହେଇଥିବ। ଆପଣ ଏତେ କଥା ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ବାଇଟ୍ ଦେବାକୁ କହିଲେଣି, ତାଙ୍କର ମୋର ଶୁଣନ୍ତୁ କ'ଣ ହେଇଛି କଥା। ଇଏ ସାମ୍ବାଦିକ ଆମର ଚୁପ୍ ହେଲେ ତ। ଆରେ କାହିଁ ସେମିତି ହଉଛନ୍ତି, ଟିକେ ରୁହନ୍ତୁ। ନାଇଁ, ନବୀନ ବାବୁ ସେଇ କଥା କହୁଛନ୍ତି। Silence. ସିଏ ସାଇଲେନ୍ସ ହେବେ ନାହିଁ। ସାର୍, ଆପଣ କୁହନ୍ତୁ sir. I'm very glad that Sri Achyut Samant has joined the Biju Janata Dal today. His joining will be a great asset for the party. ହଁ, ତାହେଲେ ସାମନ୍ତ ସାର୍ ବି ବିଜେଡ଼ିକୁ ବିଜେ କଲେ। ଆପଣ ନିଶ୍ଚୟ କହିବେ, ସାମନ୍ତ ସାର୍ ତ ଜଣେ ନାଁ କରା ଶିକ୍ଷାବିତ୍, ପୁଣି ବହୁତ ବଡ଼ ସମାଜସେବୀ, ତାଙ୍କୁ କିଆ ରାଜନୀତି ଲୋଡ଼ା ପଇଲା? ଆଜ୍ଞା ଆମେ ଜାଣିନାହୁଁ। ସାର୍ ନିଜେ ଯାହା କହୁଛନ୍ତି ଆପଣ ଶୁଣିଦିଅନ୍ତୁ, ବୁଝିପାରିବେ। ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବହୁତ ଖୁସି ଆଉ କ'ଣ। ସେବା ଜରିଆରେ ଆପଣ ଦେଶ ଦେଶ ବାହାରେ ଅନେକ ପ୍ରସିଦ୍ଧି ହାସଲ କରିଛନ୍ତି। ରାଜନୀତି କ'ଣ ନିହାତି ଜରୁରୀ ଥିଲା? ଶୁଣନ୍ତୁ, ଏ ସାମ୍ବାଦିକ ଭାଇମାନେ ମୋଟରୁ ଥୟ ଧରୁନାହାନ୍ତି ମୋର। ସେଇ କାମ ହିଁ କୁଆଡ଼ୁ କେତେ କଥା କ'ଣ ପଚାରୁଛନ୍ତି, ସାର୍ ଆନ୍ସର ଦେଉଛନ୍ତି, ହେଲେ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି। ସେଇଟା ମୋତେ ଅତ୍ୟଧିକ ଆକୃଷ୍ଟ କରିଛି। ନା ନା, ଦେବୀ ଭାଇନା କାନେ କାନେ ଠିକଣା କଥା ଗୁଡ଼ା କହିଦେଉଛନ୍ତି। ସିଜିଡି ନେତା ଦେବ ଭାଇନା ଆମର ସେଣ୍ଟର ଉପରେ ଶହେ ଶହେରେ ଖେଳ। ଏସବୁ ଜିନିଷ ପାଇଁ ପଚାର। ବହୁତ ଖୁସି। ନାଇଁ, ଆଉ ପଚରା ପଚରି ନାହିଁ। ପୁରୁଖା ନେତା ନୂଆ ନେତାଙ୍କୁ ଭିତରକୁ ଭିଡ଼ି ନେଲେଣି। ପଳେଇବା ଗଲାବେଳକୁ କହିବୁ ଆପଣମାନେ ଯାହା ଦେଖିଥିଲେ ତାହା ଥିଲା ଗତ 7 ତାରିଖ ମଧ୍ୟାହ୍ନ 12ଟା ବେଳର ଦୃଶ୍ୟ। ଆଉ ସେଇ 7 ତାରିଖ ଅପରାହ୍ନ 5ଟା 30ର ଦୃଶ୍ୟ ଦେଖିବା ହୁଅନ୍ତୁ ମହାଭାଗୀ। The three Rajya Sabha candidates for the Biju Janata Dal will be Shri Prasanta Nanda, Shri Soumya Ranjan Patnaik and Shri Achyut Samant. ନୁନରେ joining, ଆଫ୍ଟରନୁନରେ ଦିଲ୍ଲୀ ଚଲୋ। ଆମ ସାଥେ ଯେବେ ମିଶିଯାଏ ହାତ, ଚୁଙ୍ଗା ଦେଉଳରେ ଲାଗିଯାଏ ନେତ, ଛାତି କରି ଟାଣ କଲେ ଥରେ କଣ କିଏ ଡରେ ଆସୁ। ବେଙ୍ଗ କହେ ବେଙ୍ଗୁଲିଲ, ରାଜନୀତି କ୍ଷଣ କ୍ଷଣକେ ଆନ। ପ୍ରଭୁ ଜଗନ୍ନାଥ ମଙ୍ଗଳ କର। ବ୍ରେକ୍ର ସମୟ। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠେଇଥିବା ହସ କଥାଟି ଆପଣଙ୍କ ସମ୍ମୁଖରେ ରଖିଲୁ। କଥା ଏଭଳି ଯେ ରାମବାବୁ ଆମର ନିଜ ବିବାହର ରୌପ୍ୟ ଜୟନ୍ତୀ ପାଳନ କରୁଥିଲେ। ବହୁତ ଲୋକ ବିବାହ ବାର୍ଷିକୀ ଭୋଜିକି ଆସିଛନ୍ତି। ହଁ, ରାମବାବୁଙ୍କ ବନ୍ଧୁ ହରିବାବୁ ଦେଖିଲେ ରାମବାବୁ ଆମର କଥା କଥାକେ ନିଜ ପତ୍ନୀଙ୍କୁ ଡାର୍ଲିଂ, ସୁଇଟ୍ ହାର୍ଟ, ମାଇ ଲଭ୍ ଏମିତି କହି ଚାଲିଛନ୍ତି। ଆଉ କ'ଣ ଏମିତି ଡାକୁଛନ୍ତି। ଏ କଥା ଶୁଣି ହରିବାବୁ ରାମବାବୁଙ୍କ କାନ ପାଖକୁ ଯାଇ ଚୁପଚାପ କରିଲେ, ରାମବାବୁ, ଆପଣଙ୍କ ପତ୍ନୀ ପ୍ରେମ ଦେଖି ଭାରି ଈର୍ଷା ହେଉଛି ହୋ। ବାହାଘରର 25 ବର୍ଷ ପରେ ବି ଆପଣ ଭାଉଜଙ୍କୁ ଡାର୍ଲିଂ କହିକି ଡାକୁଛନ୍ତି। ଆଲୋ ମୋ ବୋଉ। ରାମବାବୁ କହିଲେ, ନାଇଁ ମ, ସେ କଥା ସେଇଆ ନୁହଁ। ତା ଅସଲ ନାଁରେ ଯଦି ମୁଁ ତାକୁ ଏଇଲେ ଡାକିବି, ଆଉ କାହା କଥା ଛାଡ଼, ତମ ଭାଉଜ ନିଜେ ଆସି ମୋ ପିଠିରୁ ଛାଲ ଉତାରିଦେବ। ହରିବାବୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏମିତି କ'ଣ କଥା ଯେ ଭାଉଜଙ୍କ ଅସଲ ନାଁଟା କ'ଣ କି? ରାମବାବୁ ହରିବାବୁଙ୍କ କାନ ପାଖକୁ ଲାଗିକି କହିଲେ, ଅସଲ ନାଁ ହେଲା ଶ୍ରୀମତୀ ବେଙ୍ଗବତୀ, ଡାକ ନାଁ ବେଙ୍ଗ। ମୋଟରୁ ସେ ନାଁରେ ଡାକିବ ନାହିଁ ଟି, ହେଇଟି ହୁସିଆର। ସୁଇଟା ଟିକେ ଶୁଣିଲ। ଚାଲନ୍ତୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା। ଆମ ରାଜଧାନୀ ସାମନ୍ତରାପୁର ଜାତୀୟ ରାଜପଥ ଉପରେ କରିବା। ଇଏ ଭାଇ କଣ୍ଟ୍ରୋଲ କରିବାକୁ ଏଠି ଜଣେ ଭାଇ ଅଲରେଡ଼ି କିଏ ଠିଆ ହେଇଛି। ଏଁ ଠିକ୍ ରାସ୍ତା ମଝିଆମଝି। ଆପଣ କହିବେ, ୟାଙ୍କ ଚେହେରାରୁ ତ କାହିଁକି ଟ୍ରାଫିକ୍ ପୋଲିସ ଭଳିଆ ନାଗୁନାହାନ୍ତି ହୋ, ଇଏ ରାସ୍ତା ମଝିରେ କ'ଣ କରୁଛନ୍ତି? କ'ଣ କାମ ୟାଙ୍କର? କାମ ପା ସେଇ ଗୋଟେ ଟ୍ରାଫିକ୍ କଣ୍ଟ୍ରୋଲ। ଅନିୟନ୍ତ୍ରିତ ହେଇ ଯାଉଥିବା ଗାଡ଼ି ଘୋଡ଼ାକୁ ଭାଇ ଆମର ନିୟନ୍ତ୍ରଣ କରୁଛନ୍ତି। ଆପଣ ଖାଲି ଭାଇଙ୍କର ସେ ନିୟନ୍ତ୍ରଣ ଷ୍ଟାଇଲଟା ଦେଖନ୍ତୁ। ମୋ ବୋଉ, ଜବର ସିଗ୍ନାଲ, ହାତ ହଲେଇକି ସିଗ୍ନାଲ ଦେଉଛି। ଆଜ୍ଞା, ଆମେ ତ ଭାବୁଛୁ ୟାଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣର ଦାୟିତ୍ୱ ନ ଦେଇ ସିଧା ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଟ୍ରେନର କରିକି ରଖିଦେବା କଥା। ଟିକେ ଖରା ହେଲେ ଟ୍ରାଫିକ୍ ପୋଲିସ ଭାଇମାନେ ଛାଇ ଖୋଜୁଛ। ଅಯ್ୟୋ, ହଁ, ଇଏ ଭାଇ ଖରା ତରାକୁ ଖାତିର କରୁଛନ୍ତି। ରାସ୍ତା ମଝିରେ ଠିଆ ହେଇକିନା ଖରାରେ ଗାଡ଼ି ମଟର କଣ୍ଟ୍ରୋଲ କରୁଛନ୍ତି। ଇଏ ଗାଡ଼ି ମଟର କଣ୍ଟ୍ରୋଲ କରୁଛନ୍ତି ନା ୟାଙ୍କ ପାଇଁ ଗାଡ଼ି ମଟର କଣ୍ଟ୍ରୋଲ ଫେଲ୍ ହେଉଛି, ଟିକେ ସନ୍ଦେହ ରହିଲା ଆମର। ଏ ଭାଇ, ୟାକୁ ରାସ୍ତାରୁ ହଠାତ୍, ନହେଲେ ଇଏ ସିଧା ସ୍ୱର୍ଗ ପ୍ରାପ୍ତି ହେଇଯିବେ। ଆଲୋ ଆଲୋ, ୟାଙ୍କର ଇଏ କି ଅବସ୍ଥା? ଆଜ୍ଞା, ଏଇ ଅବସ୍ଥାର ନାଁ ହେଲା କଣ୍ଟ୍ରୋଲ ଫେଲ୍। ମାନେ ଭାଇ ଆମର ଗାଡ଼ି ଘୋଡ଼ା କଣ୍ଟ୍ରୋଲ କରିବାକୁ ଆଇଥିଲେ, ହେଲେ ନିଜକୁ କଣ୍ଟ୍ରୋଲ କରିପାରିଲେନି, ସିଧା ପିଚୁ ଉପରେ ନିଘୋଡ଼ ନିଦ। ଏ ନାଇଁ ହୋ, ଭାଇ ଆମର ଟିକେ ଟାଣ କରିକି ଢକଲମ ପକାଇ ଦେଇଥିଲେ ତ ଆଉ କଣ୍ଟ୍ରୋଲ। ତା ପରିଣତି କ'ଣ ହେଉଛି ଦେଖୁଛନ୍ତି କି? ଏବେ ଅସୁଲ କରିବା। ଇନଭେଷ୍ଟ କରିଛୁ ଯେତେବେଳେ ଅସୁଲ କରିବା ନାହିଁ? ଆପଣ ନିଶ୍ଚୟ ପଚାରି ପାରନ୍ତି, କେଉଁଠି କେଉଁ ଜାତୀୟ ବେପାରରେ ଟଙ୍କା ଇନଭେଷ୍ଟ କରିଛ ହୋ ଭାଇନା ତମେ? ଆଜ୍ଞା, ଆମେ କେଉଁଠି ଇନଭେଷ୍ଟ କରିନୁ ମ। ଯିଏ ଇନଭେଷ୍ଟ କରିଥିଲେ ସିଏ ଅସୁଲ କଲେଣି, ଦେଖନ୍ତୁ। ଆଲୋ ମୋ ବୋଉ, ଅସୁଲ ମାନେ ପୁରା ସୁଧ ମୂଳ ସହିତ ଅସୁଲ। ବୋଧେ ଆହୁରି ଅସୁଲ ଭାଇ ଆମର କରିଥାନ୍ତେ, ଆଉ ଜଣେ ଭାଇ ତାଙ୍କୁ ଟାଣି ଆଣିଲେନି। ଆପଣ କହିବେ, ହଇଓ ବାବୁ, ଇଏ କି କଥା, ବଢ଼ିଲା ଝିଅ ଉପରେ ହାତ କାହିଁ ଉଠେଇଲେ ଇଏ? ଉଠେଇଲେ ମାନେ ଢୋ ଢୋ ଚାପଡ଼ା ଦେଲେଣି। ଏ ଆବାଜରେ ଆମ କାନ ତବ୍ଦା ହେଇଯାଉଛି ଆଜ୍ଞା। ଆକୁ ଅନ୍ୟାୟ ବୋଲି ନ କହି ଅସୁଲ ବୋଲି କିଆ କହିଲୁ? ମନରୁ କିଛି କଥା କହୁନୁ ଭାଇ। ମାଡ଼ ମାରିଥିବା ଭାଇ କ'ଣ କହୁଛନ୍ତି ଶୁଣନ୍ତୁ। ମୋ ପଇସା ଫେରେ ଆଗର ଯେତିକି ନେଇଛି। ଭାଇଙ୍କ ପାଟିରେ ସେଇ ଗୋଟାଏ କଥା, ମୋ ପଇସା ଫେର। ପଇସା ଫେରେ, ତାକୁ ପଇସା ଦବ କବେ? ପଇସା ଦବ ଏଇଖିନା। ନା ନା, ଭାଇ ଆମର ଯାହା ହଉଛନ୍ତି, ପଇସା ନ ପାଇଲେ କ'ଣ ନାଇଁ କ'ଣ କରି ପକେଇବେ ଆଉ। ପଇସା ଦବ, ମୋ ପଇସା କାଇଁ ନେଇଛ? ଯାହା ଜଣାପଡ଼ୁଛି, ଏ ଭାଇ ଏ ଭଉଣୀଙ୍କ ପାଖରେ କିଛି ପଇସା ବୋଧେ ଇନଭେଷ୍ଟ କରିଥିଲେ, ସେଇଆକୁ ଅସୁଲ କରିବା ପାଇଁ ଏମିତି ଜୁଲମ କରୁଛନ୍ତି। ଦୃଶ୍ୟ ଦେଖି ତ ଲାଗୁଛି। ହେଲେ କେଉଁ ବେପାର ସେଇଟା କ୍ଲିଅର ହେଲା ନାହିଁ ଆଜ୍ଞା। ବେପାରର ନାଁ ହେଲା ଲଭ୍ ବେପାର, ବୁଝି ହେଉନି। ଏ ଦୃଶ୍ୟ ବାଲେଶ୍ୱର ଔପଦା ଅଞ୍ଚଳର। ଏଠି ଗୋଟେ କଲେଜରେ ପଢ଼ୁଥିବା ଏ ଭଉଣୀକୁ ଏ ଭାଇ ଜଣକୁ କୁଆଡ଼େ ଭଲ ପାଉଥିଲେ, କୁଆଡ଼େ ଆଉ ଭଲ ପାଉଛନ୍ତି ଯେତେବେଳେ ଖର୍ଚ୍ଚ ବାର୍ଚ୍ଚ ବି କୁଆଡ଼େ ରୀତିମତ ଦେଉଥିଲେ। ହେଲେ ଭାଇଙ୍କର ନୀତିଗତି ଦେଖି ଭଉଣୀ ଆମର କୁଆଡ଼େ ଲଭ୍ ମ୍ୟାଟରଟାକୁ କ୍ଲୋଜ୍ କରିଦେଲେ। ତାପରେ ତ ଭାଇ ସିଧା କଲେଜ ଗେଟ୍ ପାଖକୁ ଆସି ଅସୁଲ କଲେଣି। ସରିଗଲା ସରିଗଲା ତୋର ମୋର। ଆପଣ ଖାଲି ଭାଇଙ୍କ ରଙ୍ଗ ଢଙ୍ଗକୁ ଦେଖନ୍ତୁ। ଇଏ କହିଲେଣି ଏଇଟା ଭାଇରାଲ ହବ, ଭାଇରାଲ ହବ। ହେଲେ ଭାଇ ଆମର ପୁରା ବିନ୍ଦାସ କହିଲେଣି ଭାଇରାଲ କରିଦିଅ, ଇଏ ଝିଅ ବଦନାମ ହବା ଦରକାର, ଆଉ ନହେଲେ ଭାଇରାଲ କର, ଝିଅ ବଦନାମ ଦରକାର। ଝିଅକୁ ବଦନାମ କରିବା କଥା କହିଲେଣି। ଆହୁରି ଶୁଣନ୍ତୁ କ'ଣ କହୁଛି। ଏଇରକମ ପୁଅକୁ ପଟେ ଆଉ ପଇସା ନେବା, ତାକୁ ଲାଷ୍ଟର ଭାଇ ତମର ମୋର ଆଉ ସମ୍ପର୍କ ନାହିଁ, କ'ଣ ଇଏ କ'ଣ ମତଲବ? ଆଉ ଇଏ ଗୋଟେ ଅନ୍ୟାୟ ହେଲା ନାଇଁ? ତମେ ପ୍ରେମ କରିବାକୁ ପଇସା ନେଲ, ପଇସା ନେଇସାରି ପ୍ରେମ କରିବାକୁ ମନା କରିଦେଲ, ଏଗୁଡ଼ା ଗଦ୍ଦାରି କଥା। ବେପାରରେ ସବୁ ଚଳିବ, ହେଲେ ଗଦ୍ଦାରି ମୋଟର ଚଳିବ ନାହିଁ। ଆଲୋ ମୋ ବୋଉ, ଭାଇ ଆମର ପକ୍କା ବେପାରୀ, ଖେଳନା କିଛି କି ଭାଇ? ଏ ବିଷୟରେ ବଡ଼ ବିତର୍କର ଆବଶ୍ୟକତା ଅଛି। ଆମେ ଯାହା ଶୁଣିଲୁ, ଏ ଭିଡ଼ିଓ ଭାଇରାଲ ହେଲା ପରେ ସ୍ଥାନୀୟ ପୁଲିସ ଘଟଣାର ଖୋଳତାଡ଼ କରୁଛନ୍ତି। ଆମେ ଯାହା ଜାଣିବା କଥା ଜାଣିଗଲୁ, ଆମର ଆଉ ଖୋଳତାଡ଼ କରିବାର ନାହିଁ। ସୁତରାଂ ଅନ୍ୟତ୍ର ଯିବା। ଯିବା ଆଗରୁ ଆଉ ଗୋଟେ ଅଦ୍ଭୁତ ଦୃଶ୍ୟ ନଜରକୁ ଆଇଲା। ଦେଖିକିନା ତା ଗିଡ଼ି ଗିଡ଼ି ତା। ଆରେ ଆଙ୍କର ଏଇ କି ଅବସ୍ଥା? ଇଏ ଉଦୁଦିଆ ଖରାରେ ଆଙ୍କ ଦିହ ଗରମ ହେଇଗଲା ନା ମୁଣ୍ଡ ଗରମ ହେଇଗଲା? ହେଁ, ଏମିତିଆ ସ୍ୱଳ୍ପ ବସ୍ତ୍ରରେ ଆବୃତ ହେଇକି ବୁଲୁଅଛନ୍ତି। କଥା ସେଇଆ ନୁହେଁ ଆଜ୍ଞା, ଏଠି ବି ଅସୁଲ ଚାଲିଛି। ଆମେ ଯେତିକି ନର୍ଭସ ଭାଇ ସେତିକି ବଳବାନ। ଇଏ ସେଇ ବାଲେଶ୍ୱର ଅଞ୍ଚଳର କଥା। ଇଏ ଭାଇ ଦୁହେଁ କୁଆଡ଼େ ସାଇକେଲ ଚୋରି କରୁଥିଲେ, ସେଇ ଲାଗି ଆମ ଲୋକ ଭାଇମାନଙ୍କର ଏମିତି ଅବସ୍ଥା କରି ସହର ପରିକ୍ରମା କରୁଛନ୍ତି, ମାଡ଼ ବି ହଉଛି। ହଜାରେ ଭୟ ସେଇ ମନରେ ନିଆଁ ଲାଗିଲେ ହୁଏ ସେ ଅଭୟ। ଇଏ ଜଣେ କହିଲେ ଲଙ୍ଗଳା କରିଦିଅ, ଏତିକିରେ ମନ ବୁଝୁନି, ଆହୁରି ଲଙ୍ଗଳା କରିବା ଦରକାର ରହିବ ଭାଇ ନା। ଆଉ ଜଣେ କିଏ କହିଲେଣି ଏତେ ଦିନକରେ ବାଲେଶ୍ୱରରେ ଗୋଟେ ପନିଶମେଣ୍ଟ ହେଲା, ଆ ନୁହଁ କ'ଣ? ଭାଇ ଏ ଘୋର କଳିକାଳ ଭାଇ, ଆଖି ବୁଝି ଦିଅ, ବେଶୀ କିଛି ନ କହି ଅନ୍ୟତ୍ର ଚାଲିଯାଅ, ଓନ୍ଲି ବ୍ରେକ୍ ଟେକିଂ। ଆଉ ଛୋଟନାଥପୁର ଶାସନ ଆଳିରୁ କଳ୍ପତରୁ ଷଡ଼ଙ୍ଗୀ ପଠେଇଲେ ହସ କଥା। ଥରେ ଚଗଲା ଆମର ହୋମୱାର୍କ କରୁନଥିଲା। ସାର୍ ରାଗିଗଲେ, କହିଲେ ଆରେ ଚଗଲା, ଆଜି ତ ପିଠି ଫଟେଇବି, ହୋମୱାର୍କ କାହିଁ କରୁନୁ? ଚଗଲା କହିଲା, ସାର୍ କାଲି ଆମ ଘରେ କରେଣ୍ଟ ନଥିଲା। ସାର୍ ରାଗିଗଲେ, କହିଲେ କରେଣ୍ଟ ନଥିଲା ଯଦି ମହମବତୀ ନଗେଇକି କଲୁ ନାହିଁ? ଚଗଲା କହିଲା, ସାର୍ ଦିଆସିଲ ନଥିଲା। ସାର୍ ପୁଣି ରାଗିଗଲେ, କହିଲେ ଆରେ ମିଛୁଆ, ତମ ଘରେ ଗୋଟେ ବି ଦିଆସିଲ ନଥିଲା? ଚଗଲା କହିଲା, ସାର୍ ଥିଲା ଯେ, ହେଲେ ସେଇଟା ଠାକୁର ଘରେ ଥିଲା। ସାର୍ ପୁଣି ରାଗିଗଲେ, ତୋ ଗୋଡ଼ କ'ଣ ଖଣ୍ଡିଆ ହେଇଯାଇଥିଲା, ଠାକୁର ଘରୁ ଦିଆସିଲ ନେଇକି ଆଇଲୁ ନାହିଁ? ଚଗଲା କହିଲା, ମଲା କଥା କହୁଛନ୍ତି ଆପଣ ସାର୍, ମୁଁ ବା କାଲି ଗାଧୋଇ ନଥିଲି, ଠାକୁର ଘରୁ କେମିତି ଯାଇଥାନ୍ତି, ଠାକୁର ଘର ମାରା ହେଇଯାଇଥାନ୍ତା ଯଦି। ସାର୍ ଆହୁରି ରାଗିଗଲେ, କହିଲେ ବଦମାସ, ତୁ ଅଗାଧୁଆ ରହିଥିଲୁ କାହିଁକି? ଚଗଲା କହିଲା, ସାର୍ ମଟର ଚାଲୁ ନଥିଲା, ପାଣି ଟାଙ୍କି ପୁରା ଠକ୍ ଠକ୍ ହେଇକି ଥିଲା, ମୁଁ ଗାଧେଇଥାନ୍ତି କେମିତି? ସାର୍ ପୁରା ଚିଡ଼ିଗଲେ, କହିଲେ ଆରେ ନନସେନ୍ସ ଇଡ଼ିଅଟ୍, ମଟର ଚଲେଇଲୁନି? ଚଗଲା କହିଲା, ସାର୍ ଆପଣ ସିଧା କଥା କହିବା ବୋଧେ ବୁଝିପାରୁନାହାନ୍ତି, ଷ୍ଟାର୍ଟିଂରୁ ବା କହିଛି ଆମ ଘରେ କାଲି କରେଣ୍ଟ ନଥିଲା, କରେଣ୍ଟ ନଥିଲେ ଆପଣଙ୍କ ଘରେ ମଟର ଚାଲେ କି? କାହାଣୀ ସିଏ କହିବେ। ମୁଁ ଆନ୍ଧ୍ରାରେ ସିକନ୍ଦ୍ରାବାଦର କମ୍ପାନୀରେ କାମ କରିଥିଲି। ସେ କମ୍ପାନୀରେ ସେ ବି କାମ କରିଥିଲେ, ସେ ପୁଅ ବି। ଏ ଦୁଇ ଜଣ ଭଲ ପାଇଥିଲେ। ତାପରେ ସେ ପୁଅଟା ଅଲଗା ଅଲଗା କ୍ୟାରେକ୍ଟର ବାଲୁଅନ, ସେ ପୁଅ ଅଲଗା ଅଲଗା ଝିଅ ସାଙ୍ଗରେ ବୁଲିକି ସେ ଘରକୁ ଆସିବନି। ହେଲେ ବି ମୁଁ 3 ବର୍ଷ ଯାକ ତାଙ୍କୁ ଅପେକ୍ଷା କରିକି ତାଙ୍କୁ କେତେ ବୁଝାଇଥିଲି, ସେ ଜମା ବୁଝୁନଥିଲେ। ଆଉ ଗୋଟେ ତାର ବାହା ହେଲା ମାନେ ଆଉ ସେ କଣ ଆପଣ କ'ଣ ଅଟକିଗଲେ? କଷ୍ଟ ହେଲା ଆଜ୍ଞା। ଯାହା ନାଁର ସିନ୍ଦୁର ସେ ମଥାରେ ମାରିଛନ୍ତି, ତାଙ୍କଠୁ ମିଳିଛି। ଗୋଟେ ଦିନ ମୋତେ ବହୁତ ମାର ଦେଇଥିଲେ। ମୋ ଶାଶୁ ବି ବେକ ଏମିତିଆ ଛପିକି ରହିଥିଲେ। ମୁଁ ରାତି ରାତିରେ ନୁଚିକି ପଳେଇ ଆସି। ଏ ଭଉଣୀଙ୍କ ଘର ଆଜ୍ଞା ଆନ୍ଧ୍ରପ୍ରଦେଶରେ। ଭଲ ପାଉଥିଲେ ଜଣେ ଓଡ଼ିଆ ପୁଅକୁ, ଭଲ ପାଇ ତାକୁ ବାହା ହେଇକି ଓଡ଼ିଶା ଚାଲି ଆଇଲେ, କିନ୍ତୁ ଖୁସି ପାଇପାରିଲେନି। ଯେ ଖୁସି ହେବା ସ୍ୱପ୍ନ ଦେଖେଇଥିଲା, ଯେ ଖୁସି ଦବା ସ୍ୱପ୍ନ ଦେଖେଇଥିଲା, ହାତ ଧରିକି ସାରା ଜୀବନ ଚାଲିବ ବୋଲି କଥା ଦେଇଥିଲା, ସେ ହିଁ ହାତ ଛାଡ଼ିଦେଲା ଏଠିକି ଆସିକି ବନ୍ଧୁ। ତାପରେ ଏକା। କ'ଣ ଭୁଲ କରିଛି ସାର୍? ମୁଁ ଭଲ ପାଇବାର ଭୁଲ। ତମେ ଯୋଉ ଏତେ ଟର୍ଚର ହେଲ, ତା ଦେହରୁ ତ ସିନ୍ଦୁର ଲଗେଇଛ? ଆଜ୍ଞା। କାହିଁକି? ମୁଁ ଭଲ ପାଇଛି ସାର୍, କେମିତି ମୁଁ ତାଙ୍କଠାରୁ ଦୂର ହେବା ପାଇଁ ଚାହୁଁନି ସାର୍। ତାଙ୍କ କହିବା କଥା ହେଉଛି, ନାରୀ ଗୋଟେ ଥର ବାହା ହେଇସାରିଲା ପରେ, ମୁଣ୍ଡରେ ସିନ୍ଦୁର ଦେଇଦେଲା ପରେ ଆଉ ସିଏ କାହା କଥା ଭାବି ପାରିବ ନାହିଁ। ନା ବାପଘର କଥା ଭାବିପାରିବ, ନା ବାହାର କଥା ଭାବିପାରିବ। ଏଇ ଭାରତୀୟ ନାରୀଙ୍କର ଏଇ ଯେଉଁ ପ୍ରକାରର ମାନସିକତାର ଫାଇଦା ବହୁତ ଲୋକ ନେଉଛନ୍ତି। ଏଇ ଗଲା କାଲି ବିଶ୍ୱ ମହିଳା ଦିବସ ଯାଇଛି। ଆମ ମହିଳାମାନଙ୍କର ପ୍ରକୃତରେ ସ୍ଥିତି କେଉଁଠି, ତାହା ଦେଖିବାକୁ ଆମେ ଯାଇଥିଲୁ ଆଜ୍ଞା କେନ୍ଦ୍ରାପଡ଼ା ସହର ପାଖରେ ଥିବା ଗୋଟେ ସୁଧାର ଗୃହକୁ। ଏଠି ପହଞ୍ଚିବା ପରେ ଆମେ ଜାଣିଲୁ, ଏ ଘରେ ରହୁଥିବା ସମସ୍ତଙ୍କ ଜୀବନ ଗୋଟେ ଗୋଟେ କାହାଣୀ ଆଜ୍ଞା। ସେ ଶାମ୍ବଲକ୍ଷ୍ମୀ ହୁଅନ୍ତୁ, ସୁମିତ୍ରା ହୁଅନ୍ତୁ। ହଁ ବନ୍ଧୁ, ସୁମିତ୍ରା ହେଉଛି ଏଠି ରହୁଥିବା ଆଉ ଗୋଟେ ଝିଅ। ଏଠି କାହିଁକି ଆଇଲ? ତମ ଘରେ କ'ଣ କେହି ନାହାନ୍ତି? କିଏ ଅଛନ୍ତି ସବୁ? ବାପା ମା ସମସ୍ତେ ଅଛନ୍ତି। ବାପା ମା ଥାଇକି ଏଠି କ'ଣ କରୁଛ ତୁମେ? ମା ତା ସନ୍ତାନର ସଉଦା କରୁଛି, ସେଠି ମା ପାଖକୁ ଫେରିବା କେତେ ଦୂର ଠିକ୍? ବରଂ ସେ ଯେଉଁଠି ବଞ୍ଚିଛି, ଯେଉଁମାନଙ୍କ ଯୋଗୁଁ ଆଜି ଏଠି ପହଞ୍ଚିଛି, ଏଠି ଅଛି, ସେମାନଙ୍କ ସାଙ୍ଗେ ରହିବ। ବାପା କୁଆଡ଼େ ଗଲା, ଏ ଉତ୍ତର କାହା ପାଖେ ନାହିଁ। ଲଳିତା ବି ଚୁପ୍। କିଏ କହୁଛି ୟା ବାପା ୟାକୁ ଛାଡ଼ି ଦେଇ ଚାଲିଗଲା, କିଏ କହୁଛି ୟା ବାପା ବଞ୍ଚି ନାହିଁ, ମରିଗଲା। ମାନେ ଦୁନିଆରେ ଲଳିତାର ନିଜର ବୋଲି ଆଉ କେହି ନାହାନ୍ତି ଆଜ୍ଞା, ପୁରାପୁରି ଏକା। ହେଲେ ଏକା ଏକା ଜୀବନରେ ବି ସେ ହାରି ନାହିଁ, ଲଢ଼ୁଛି, ଲଢ଼ିଛି, ସଂଘର୍ଷ କରୁଛି, ଟେଲରିଂ କରି ରୋଜଗାର କରୁଛି। ବହୁତ ଇଣ୍ଟରେଷ୍ଟ ହେଲା ଟେଲରିଂ ନେବା ପାଇଁ, ଟେଲରିଂ। ପ୍ରକୃତରେ ଗୋଟେ ପ୍ରେରଣା, ଗୋଟେ ଉଦାହରଣ। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଏତେ କଷ୍ଟ ଭିତରେ ବି ସେ କାନ୍ଦେ ନା। ଏଠିକାର ସମସ୍ତେ କହନ୍ତି ବନ୍ଧୁ, ଇଏ କୁଆଡ଼େ କେବେ କାନ୍ଦେନି କାହା ଆଗରେ। ହଁ, କେତେବେଳେ କେମିତି ନିଜେ ରାତିରେ ଶୋଇଲା ବେଳେ ଏକା ଏକା ତକିଆରେ ମୁହଁ ମାଡ଼ିକି କାନ୍ଦେ, କିନ୍ତୁ କାହା ଆଗରେ ନିଜେ ଦୁଃଖ ଜଣାଏନି। ଆମେ ସମସ୍ତଙ୍କ ଆଗରେ କାନ୍ଦିବା ଭଲ ପାଏ ନା। ଏକୁଟିଆରେ କାନ୍ଦିବାକୁ? ହଁ, କାରଣ ମୁଁ କାନ୍ଦିଲେ ସେମାନେ ଭାବିବେ ଯେ କିଛି ଆମ ତରଫରୁ କମି ରହିଗଲା। ସମସ୍ତଙ୍କ ଆଗରେ କାନ୍ଦୁ ନାହିଁ। ଯେଉଁମାନେ ମଧ୍ୟ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ଇନ୍ସପାୟାର୍ଡ ହୁଅନ୍ତୁ। କାନ୍ଦିଲେ ପ୍ରୋବ୍ଲେମ୍ ସଲ୍ଭ ହୁଏ ନା, କାନ୍ଦିଲେ କୌଣସି ସମସ୍ୟାର ସମାଧାନ ମିଳେ ନା, ବରଞ୍ଚ ଲୁହ ଗୁଡ଼ାକୁ ଅସ୍ତ୍ର କରିକି ରଖିଥିଲେ ପରବର୍ତ୍ତୀ ସମୟରେ କାମରେ ଲାଗେ। କିଛି ମେଲ୍ ଆମ ପାଖରେ ଅଛି ବନ୍ଧୁ, ଯେମିତିକି ନାସିକରୁ ଦେଇଛନ୍ତି ସୁନୀଲ କୁମାର ସାହୁ। ସେ ନ୍ୟୁଜ୍ ଫ୍ୟୁଜ୍କୁ ନିଜ ଆଦର୍ଶ ବୋଲି ମାନନ୍ତି ଏବଂ ସେ କହନ୍ତି ଯେ ଯେଉଁ କଥା ଆମେ କରିବା ବୋଲି ଭାବୁ ବା କରିପାରୁନା, ସେ କଥା ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେଖିକି ପ୍ରୋତ୍ସାହିତ ହଉ, ଉତ୍ସାହିତ ହଉ। ଏବଂ ସେ ଲେଖିଛନ୍ତି, ସେ ଯେଉଁ ରେଲୱେ ଟ୍ରାକ୍ ଉପରେ ଜଣେ, ଆମେ ଯେଉଁ ଦେଖିଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ, ରେଲୱେ ଟ୍ରାକ୍ ଉପରେ ଜଣେ ଶିକ୍ଷିତ ଲୋକ ଆସୁଥିଲେ ଏବଂ କେଉଁ ଭଳିଆ ଇଏରେ ଆସୁଥିଲେ, ଏବଂ ଇଏ ଟୋଟାଲି ଗୋଟେ ହାସ୍ୟାସ୍ପଦ କଥା। ଏମିତି କାହିଁକି ମଣିଷ ହେଉଛନ୍ତି? ସତରେ ଆଜ୍ଞା, କାହିଁକି ମଣିଷ ଏମିତି ହେଉଛନ୍ତି ଭଗବାନ ଜାଣନ୍ତି। ବନ୍ଧୁ, ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ। News Fuse, News Fuse, News Fuse.